ଇସୁ ଇସୁ କଣ କରୁଛୁ? ତେଲ ଘଷି ଦଉଛୁ ବାବା ଗୋଡ଼ରେ? କଣ ପାଇଁ ଘଷୁଛୁ? ବାପାର ଜ୍ୱର ହଉଛି? ଆଡେ ଅନେଇଲୁ, ମତେ ଅନେଇଲୁ ମାମା? ବାପାଙ୍କର ଜ୍ୱର ହଉଛି, ଗୋଡ ବିନ୍ଧା ହଉଛି, ଆଉ ଥଣ୍ଡା ହେଇକି ବାବା ଛିଙ୍କୁ ନାହାନ୍ତି? ହଁ, ତମେ ତଳେ ରଖ, ବେଡସିଟ୍ ରେ ଲାଗିବ ସବୁ। ଝିଅ ନିଜେ ନିଜେ ଘଷୁଛି ନା, ତମେ କହିଲ? ଛୋଟ ଛୁଆଟା କେତେ ବୁଦ୍ଧି, କଣ ଟିକେ ହେଇଗଲେ କହିବ ମୁଁ ଘଷିଦେବି ଗୋଡ଼ ନା ଲବା। ଇସୁ ତେଲ ଘଷିଦେଲେ ବାବା ଗୋଡ଼ ଭଲ ହେଇଯିବ? ତୁ ବାବାର ଘଷିଦେଲେ ମାମା ତୋର ଘଷିଦେବ ତେଲ, ହେଲା? ଧନ ଇସୁ ମୋ ଗୋଡ଼ ବିନ୍ଧା ହେଲେ ମତେ ତେଲ ଲଗେଇଦେବୁ ମାଲୋ। ହଁ, ଆଉ କଣ ଦରକାର? ଦେଖନ୍ତୁ, ମାନେ ଯୋଉ କନ୍ୟା ସନ୍ତାନ ମାରି ଦଉଛନ୍ତି, ଦେଖନ୍ତୁ କନ୍ୟା ସନ୍ତାନ ହଉଛନ୍ତି ଏଇଭଳିଆ ସବୁ, ଯୋଉମାନେ କନ୍ୟା ସନ୍ତାନକୁ ନଷ୍ଟ କରୁଛନ୍ତି, କନ୍ୟା ସନ୍ତାନ ଚାହୁଁନାହାନ୍ତି ତାଙ୍କ ଜୀବନ ଧିକ କହିଲେ ଚଳେ। ଛି, ଜାଣିଶୁଣିକି ଝିଅମାନଙ୍କୁ ନଷ୍ଟ କରିଦେବେ? ଆରେ ଦରକାର ନାହିଁ ଯଦି ଛୁଆ ପିଲା କରିବନି, ଜାଣିଶୁଣିକି ଝିଅମାନଙ୍କୁ ନଷ୍ଟ କରିକି ଝିଅ ଖାଲି ବାହା ହେଲେ ଝିଅ ଜନ୍ମ ହେଇଗଲା ଗଲା ସଇଲା, କେତେ ଇଏ କରୁଛି ଛୋଟ ଛୁଆଟା, ତାର କେତେ ବୁଦ୍ଧି, ଗୋଡ଼ ଘଷି ଦେଉଛି, ମତେ କହୁଛି ମାମା ତୋ ଗୋଡ଼ ବିନ୍ଧା ହେଲେ ମତେ କହିବ ମୁଁ ଘଷିଦେବି। ନାଇଁ କରୁନାହାନ୍ତି, କଣ କରୁଛନ୍ତି? ବର୍ଷା ଆମର ବହୁତ ଜୋର ହେଲାଣି ମା, ତୁ ବାପାକୁ ଭଲ ପାଉ? ବାବା ତତେ ବାବା, ପୁଅ ତୋର ସେ କହୁଛି ମୋ ବାବା ନୁହଁ ମୋ ପୁଅ, ମୋର ସ୍ୱାମୀ ତୋର ପୁଅ। ମା ତତେ ବାବା କଣ ଖାଇବାକୁ ଦଉଛନ୍ତି? ହଁ, ଛତୁଆ ଦଉଛନ୍ତି? ଇସୁ ତୁ କାହାକୁ, ଇସୁ ତୁ କାହାକୁ ବେଶୀ ଭଲ ପାଉ, ବାବାକୁ ନା ମାମାକୁ? ପୁଅକୁ ଭଲ ପାଉ, ମାମାକୁ ଭଲ ପାଉ? ମାଲୋ, ଆମେ ବି ଇସୁକୁ ବହୁତ ଭଲ ପାଉ, ଇସୁ ଆମ ଜୀବନ ଧନ। ତୁ ଅନେଇଲୁ, ତତେ କେତେ ବଜରଙ୍ଗ ବାଲିଙ୍କି ଡାକିକି ଡାକିକି ଆମେ ପାଇଛୁ ଜାଣିଛୁ ଟି? ଗୋଲୁ ଝିଅକୁ କେତେ ଠାକୁରଙ୍କୁ ଡାକିକି ଆମେ ପାଇଛେ, ୟାକୁ ଝିଅକୁ ପାଇବାକୁ ଆମେ କେତେ ଠାକୁର ଡାକିଛୁ, ମାନେ କେତେବେଳେ ସେ ଷ୍ଟୋରୀ କହିବେ ଆପଣଙ୍କୁ। ଝିଅ ବହୁତ କଷ୍ଟରେ ଜନ୍ମ ହେଇଛି, ଆଉ କେତେ ଠାକୁର ଡକା ହେଇଛି ମାନେ ଠିକ ନାହିଁ, ମାନେ ଆମର ଗୋଟେ ଝିଅଟେ ଆଉ ଛୁଆଟେ ହଉ ବୋଲିକି କହିଦେବି। ସେତିକି ସେତିକି ମା, ବହୁତ ଘଷିଦେଲୁ ସେତିକି ଥାଉ, ତୁ କ'ଣ ଘଷିବୁ ଫେରେ? ଏ ସେମିତି ଢାଳନ୍ତିନି ମା, ଢାଳନ୍ତିନି, ଥାଉ। ଇସୁ କହିଦେ, କ ସମସ୍ତେ ଆଡ଼ ନା, ସମସ୍ତଙ୍କ ଦେହ ଭଲ ହେଇଯାଉ, ଦେଖୁନୁ ଛୋଟାକୁ କିଛି କହିନି, ସେ କହିଲାଣି ସମସ୍ତଙ୍କ ଦେହ ଭଲ ହେଇଯାଉ, ଭଲ ପିଲା। ଆଉ କ ସମସ୍ତେ କହ, ମାମା ଯା, ବାପ ବାପା ମା ସେବା କରନ୍ତୁ। ହଁ, ବାପ ମା ଠାକୁର, ରହିଲି, ନମସ୍କାର, ନମସ୍କାର ହୁଅ, ନମସ୍କାର କର। ଏ କଣ ବା କିସି କରିଦଉଛୁ ନା କଣ?
हाँ हाँ लो एबे इसु गोड़ा मुसा हूँ जी ना मैं सोरी तो लड़के समझ समझ ठंडा है जी एटी मु मो झी गोड़ को टे गेल करदे मुझे माँ तू बा ठाकुर कहीकि मुंडिया मारदे आखंतु कन्या संतान बहुत भल कि किसी जन लोक चिंताधारा आज जाए भी मुँह भी नुह कि कहीं भी नुह कहीं भी बदल पारे जे जाए से निजे न चाहती आखंतु से मैंने ना छुआ मानने छुआर न रागिकी सांग रेने किसी भी भूल स्टेप ने आमती मो जीवन में मुझे भूल स्टेप नहीं केवल मो मम्मी सकाशे सी मो सांग भाया होकर रुहे जीवन तो बहुत किसी भूल हुए से टाइम रे किंतु माने जदि किए जने थिबो ना भल सांग भलिया ताकु शेयर करि परबा तो किसी भी भूल हबनी आउ ए माने बहुत भल तापर पुओ माने भी भल झियो माने भी भल किंतु बेसी कन्या भ्रूण हत्या होची जेमति कि आम कास्ट रे एबे मैरिज करिया पई विश्वास करबेनी गोटे झियो भी मिलुनी कोन पई मिलुनी आउ झियो हत्या बहुत होची झियो संख्या माने अपेक्षा पुओ मानक संख्या बहुत अधिक हो जाएगी आउ रिक्वेस्ट करूँ झियो माने भी बहुत भल आउ कन्या भ्रूण हत्या करंतु नहीं आउ आउ कौन तार टे गोड़ फोड़ घोषा घोषी कहदे से खुशी जाऊँच से सब बड़े एमती नेचर झील जिते बड़े जा हुए आग दौड़ी पलाए बापा पाखक गोड़ फोड़ घोषा घोषी करदे हौ रही देखा नेक्स्ट वीडियो रे।